2023 ମସିହାର ଶେଷ ପୂର୍ଣ୍ଣିମା ମାର୍ଗଶିର ପୂର୍ଣ୍ଣିମା, ଏହାକୁ ପଣ୍ଡୁ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହି ଦିନ ରାତ୍ରିରେ ପଣ୍ଡୁ ପୂଜା, ପଣ୍ଡୁ ଓଷା ଓ ଉପବାସ ପାଳନ କରାଯାଏ। ଏ ବର୍ଷ 2023 ମସିହା ଡିସେମ୍ବର 26 ତାରିଖ ମଙ୍ଗଳବାର ମାର୍ଗଶିର ପୂର୍ଣ୍ଣିମା ପଡ଼ୁଛି। ଏହି ଦିନ ମଧ୍ୟ ଦତ୍ତାତ୍ରେୟ ଜୟନ୍ତୀ, ଦେବୀ ଷୋଡ଼ଶୀ ଓ ତ୍ରିପୁର ସୁନ୍ଦରୀଙ୍କର ଆବିର୍ଭାବ ଓ ପୂଜନ ଉତ୍ସବ। ଚାନ୍ଦ୍ର ମାସ ଗଣନା ଅନୁସାରେ ମାର୍ଗଶିର ମାସର ଶେଷ ଦିନ ମାର୍ଗଶିର ପୂର୍ଣ୍ଣିମା ଅଟେ। ଧାର୍ମିକ ରୂପରେ ପୂର୍ଣ୍ଣିମା ତିଥିକୁ ବହୁତ ପବିତ୍ର ମନାଯାଏ। ଏହି ଦିନ ପବିତ୍ର ନଦୀରେ ସ୍ନାନ ଏବଂ ଦାନ କରିବା ଦ୍ୱାରା ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ ଏବଂ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ। ମାର୍ଗଶିର ପୂର୍ଣ୍ଣିମାର ତିଥି ଆରମ୍ଭ ହେଉଛି ଡିସେମ୍ବର 25 ତାରିଖ ସୋମବାର ରାତ୍ରି 2:42 ପରେ ଓ ଶେଷ ହେଉଛି ଡିସେମ୍ବର 26 ତାରିଖ ମଙ୍ଗଳବାର ଶେଷ ରାତ୍ରି 5:15। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବା ସହିତ ସେୟାର କରି ସାଙ୍ଗସାଥିମାନଙ୍କୁ ଜଣାଇବେ। ଏହା ସହିତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେବେ। ଓମ୍ ଦଧିବା ଆମ ନାୟ ନମଃ।